ଆଜି ଚାଲନ୍ତୁ ଆମେ ଭୋଜି ଷ୍ଟାଇଲରେ ପିଆଜ ରସୁଣ ବିନାରେ ମିକ୍ସଚର ତରକାରୀ ବନେଇବା। ତ ସେଥିପାଇଁ ମୁଁ ଯାହା ଯାହା ପରିବା ନେଇଥିଲି, ପ୍ରଥମେ କାଟି ନେଲି ତାକୁ ସବୁ। ସବୁ ତ ଛାଣିବା ଦେଖେଇବା ସମ୍ଭବ ନୁହେଁ, ତ ଯେତିକି ଦେଖିବା ତ ଦେଖେଇଲି। ଆଉ ମସଲା ପାଇଁ ଜିରା, ବାଦାମ, ମଗଜ ମଞ୍ଜି ଆଉ ଅଦା, ତାକୁ ନେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ କଡ଼େଇରେ ତେଲ ଦେଇକି, ଟମାଟୋ ଦେଇକି, ସେଥିରେ ଯାହା ଗୋଟା ମସଲା ଦେବା କଥା ଦେଇକି ମସଲା କଷିଲି। ଆଉ ଗୋଟେ କଥା ଜାଣିଥିବେ, ଭୋଜିରେ ଯେଉଁ ମିକ୍ସଚର ତରକାରୀଟା ହୁଏ, ଆମର ପ୍ରତ୍ୟେକ ତରକାରୀ ଭିତରୁ ମିକ୍ସଚର ତରକାରୀଟା ହେଲା ଅନ୍ୟତମ। ମାନେ କିଛି ତରକାରୀ ନହେଲେ ଚଳିବ, ଗୋଟେ ଡାଲି, ମିକ୍ସଚର ତରକାରୀ, ଚଟଣି ଯଦି ହେଇଯାଇଥାଏ ନା, ଖାଇବାର ମଜା ଆସିଗଲା। ତ ମୁଁ ତ ଗାଁକୁ ଯେଉଁଠି ଯାଏ, ମିକ୍ସଚର ତରକାରୀଟା ମୋର ମେନ୍ ଜିନିଷ। ଆଉ କୌଣସି ତରକାରୀ ତ ବିଶେଷ ଖାଏନି, ଏଇ ତରକାରୀଟାକୁ ଲଗେଇ ଭାତ ଖାଇକି ଆସେ। ଆଉ ସମସ୍ତେ ବି ଏଇ ତରକାରୀଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ବହୁତ ଭଲ ପାଆନ୍ତି। ଆଉ ଯେହେତୁ ଆ ଦେହରେ ବହୁତ ସାରା ଭେଜିଟେବୁଲ୍ ପଡ଼ିକି ବହୁତ ବଢ଼ିଆ ସେ ବନା ହେଇଥାଏ, ସେଥିପାଇଁ ବି ବହୁତ ଜଣ ଭଲ ପାଆନ୍ତି। ତ ଦେଖନ୍ତୁ, ଆମର ମିକ୍ସଚର ତରକାରୀ ଏପଟେ ରେଡ଼ି ହେଇଗଲାଣି। ବାସ୍, ତାପରେ ଗରମ ମସଲା ଗୁଣ୍ଡ ପକାଇଦେବା।